Friends, welcome my YouTube channel. ଆଜି ଆମେ ପଢ଼ିବା ପଞ୍ଚସଖା ଯୁଗ ବିଷୟରେ କିଛି ଛୋଟ ଛୋଟ ପ୍ରଶ୍ନୋତ୍ତର। ପଞ୍ଚସଖା ଯୁଗ। ପଞ୍ଚସଖା ଯୁଗର କେଉଁ ରଚନାରେ ମାନକ ଓଡ଼ିଆ ଭାଷା ଦେଖିବାକୁ ମିଳେ? ଭାଗବତ। ଅର୍ଥକୋଇଲି ରଚୟିତା କିଏ? ଜଗନ୍ନାଥ ଦାସ। 3 ନମ୍ବର କ୍ୱେଶ୍ଚିନ୍, ଅଚ୍ୟୁତାନନ୍ଦ କେତେ ବର୍ଷ ବୟସରେ ଦେହତ୍ୟାଗ କରିଥିଲେ? 120 ବର୍ଷ। କ୍ୱେଶ୍ଚିନ୍ ନମ୍ବର 4, ହରିବଂଶ କେଉଁ ବୃତ୍ତରେ ରଚିତ? ଉତ୍ତର ଦାଣ୍ଡିବୃତ୍ତ। କ୍ୱେଶ୍ଚିନ୍ ନମ୍ବର 5, ଅଚ୍ୟୁତାନନ୍ଦଙ୍କ ମାତା ଓ ପିତାଙ୍କ ନାମ କ'ଣ? ଦୀନବନ୍ଧୁ ଖୁଣ୍ଟିଆ, ପଦ୍ମାବତୀ ଦେବୀ। ଅଚ୍ୟୁତାନନ୍ଦଙ୍କ ହରିବଂଶ କେଉଁ ନାମରେ ଖ୍ୟାତ? ସାତଖଣ୍ଡିଆ ହରିବଂଶ। ରାମାନୁଜ କେଉଁ ମଠ ପ୍ରତିଷ୍ଠା କରିଥିଲେ? ଉତ୍ତର ଏମାର ମଠ। 8, ରାମବିବାହ କାବ୍ୟର ରଚୟିତା କିଏ? ଅର୍ଜୁନ ଦାସ। କ୍ୱେଶ୍ଚିନ୍ ନମ୍ବର 9, ଖୁଦୁରୁକୁଣୀ ଓଷା କିଏ ରଚନା କରିଥିଲେ? ଗୋପୀନାଥ ଦାସ। କ୍ୱେଶ୍ଚିନ୍ ନମ୍ବର 10, ଗୀତଗୋବିନ୍ଦର ଓଡ଼ିଆ ଅନୁବାଦ କିଏ କରିଥିଲେ? ଉତ୍ତର କବି ଧରଣୀଧର। କ୍ୱେଶ୍ଚିନ୍ ନମ୍ବର 11, ପଞ୍ଚସଖାଙ୍କ ଆରାଧ୍ୟ ଦେବତା କିଏ? ପ୍ରଭୁ ଜଗନ୍ନାଥ। ଉତ୍ତର ପ୍ରଭୁ ଜଗନ୍ନାଥ। କ୍ୱେଶ୍ଚିନ୍ ନମ୍ବର 12, ପଞ୍ଚସଖାଙ୍କ ମଧ୍ୟରେ ଶେଷ ସଖା କିଏ? ଶିଶୁ ଅନନ୍ତ ଦାସ। ବଳରାମ ଦାସ କେଉଁ ରାମାୟଣ ଲେଖିଥିଲେ? ଦାଣ୍ଡି ରାମାୟଣ।